କିନ୍ତୁ ମୁଁ ବି ଅନୁରୋଧ କରୁଛି, ପଇସା ତ ଗଲା, ମୋ ଭଳି ଭବିଷ୍ୟତରେ ଆଉ କିନ୍ତୁ ହଇରାଣ ହୁଅନ୍ତୁନି। ଉଣେଇଶ ନମ୍ବର ଏମ୍ସି ବସ୍ରେ ବାଣୀବିହାରରୁ ଯାଉଥିଲି ବରମୁଣ୍ଡା, ଜୟଦେବ ବିହାର ଠାରେ 42,000 ଟଙ୍କା ମୋର କି ନେଇଗଲା। ବସ୍ ବାଲାଙ୍କୁ ମୁଁ କହିଲି ଭାଇ ତୁରନ୍ତ ବସ୍ ଅଟକାଅ, ମୁଁ ପଇସା କି ନେଇଗଲା ଆଜ୍ଞା। ସିଏ ଆଉ କିଛି ଶୁଣିଲେନି, ଆଉ କହିଲେ ଗୋଟେ ଲୋକ ଓହ୍ଲେଇଲା, ମୁଁ ସେ ଲୋକଟା ଜଷ୍ଟ ପଚାରୁଛି ବସ୍ ଛାଡ଼ିଦେଲେ। ମୁଁ ବି ଦୌଡ଼ି ଯାଏ ବସ୍ ବାଡ଼େଇଲି, ରଖ ରଖ, କିନ୍ତୁ ବସ୍ ବାଲା ଯେ କର୍ତ୍ତବ୍ୟ ଥାଆନ୍ତା, ବସ୍ଟା ଏଠି ଅଟକିଥାନ୍ତେ ଆଉ ସର୍ଚ୍ଚ କରିଥାନ୍ତେ, ପୋଲିସ ଡାକିଥାନ୍ତେ, ମୋ ପଇସା ମିଳିଯାଇଥାନ୍ତା। କିନ୍ତୁ ମୁଁ ବି ଅନୁରୋଧ କରୁଛି, ପଇସା ତ ଗଲା, ମୋ ଭଳି ଭବିଷ୍ୟତରେ ଆଉ କିନ୍ତୁ ହଇରାଣ ହୁଅନ୍ତୁନି। ରାସ୍ତା ମଧ୍ୟରେ ସରକାର ତ ଆଇନ କରିଛନ୍ତି, ମୋତେ କହିଲେ ଖଣ୍ଡଗିରି ଥାନାକୁ ଯିବାକୁ, ଏ ପରିସ୍ଥିତିରେ ମୋର 42,000 ଟଙ୍କା ଅଛି କି ଖଣ୍ଡଗିରି ଗଲି। ସିଏ ଆଜ୍ଞା କହିଲେ ନାଇଁ ନାଇଁ ଆଉ ଲେଖାଲେଖି ପର୍ଯ୍ୟନ୍ତ କହୁନାହାନ୍ତି, ଏଠି ହେବନି, ତେଣୁ ଲେଖିକି ଦେଲି। କହିଲେ ନାଇଁ ଏଠି ହେବନି, ଶହୀଦନଗର ଯାଅ, ଶହୀଦନଗରଟେ ଲେଖିଲେ ଆଜ୍ଞା, ଏ ପରିସ୍ଥିତିରେ ମୋର ପଇସା ଅଛି ଯେ ମୁଁ କି ପରିସ୍ଥିତିରେ ଦେବି। ଶହୀଦନଗର ମ୍ୟାଡ଼ାମ୍ କହିଲେ ଲେଖାଲେଖି ପର୍ଯ୍ୟନ୍ତ କହିଲି, କହିଲେ ଲେଖିକି ଦିଅ, ତେଣୁ ଲେଖିକି ଦେଲି। କହିଲେ ନାଇଁ ନାଇଁ ଏଠି ହେବନି, ନୟାପଲ୍ଲୀ ଥାନାକୁ ଯା। ଗୋଟେ ଲୋକ ଏ ପରିସ୍ଥିତି କେତେ ଧୈର୍ଯ୍ୟ ରହିବ କୁହନ୍ତୁ ଆଜ୍ଞା। 42,000 ଟଙ୍କା ମୁଁ ଡ୍ରାଇଭର ଲୋକ ଡାକ, କେଉଁଠି ରଖିଥିଲେ ଆଉ ଏ ଟଙ୍କା କ'ଣ ପାଇଁ ନେଇକି ଯାଉଥିଲେ କହୁଛି? ମୁଁ ମଣିପୁର ଗୋଲ୍ଡ ଲୋନ୍ ଯାଇଥିଲି, ମାନେ ସୁନାଂଶ ମୁକୁଳିବାକୁ ଆଉ ଯାଇଥିଲି। ସେ କହିଲେ ଆଜି ସୋମବାର ଦିଆନି ହେବନି, ଆପଣ କାଲି ଆସିବେ, ତେଣୁ ଆସିକି ଆଜ୍ଞା ଯାଉଥିଲି, ମେଡ଼ିକାଲ ଯାଉଥିଲି। ହଁ ମଣିପୁର ଗୋଲ୍ଡ ଲୋନ୍ରେ ମୁଁ, ହଁ ମୁଁ ଗୋଟେ ଗାଡ଼ି କିଣିଥିଲି, ସେଥିପାଇଁ ସୁନା ବନ୍ଧା ପକେଇଥିଲି, ମୁକୁଳିବା ପାଇଁ ଯାଉଥିଲି ଆଜ୍ଞା। ହଁ ଆଜ୍ଞା ମୁଁ ସେ ସବୁ ପଇସା ଧରିଥିଲେ, ମୁଁ ପ୍ରହି ଯେଉଁ ଭ୍ୟାନ୍ରେ ଧରିଥିଲି, ମୋର ଏଇରେ ବି ସୁନା ଜିନିଷ ଅଛି, ମୁଁ ଭ୍ୟାନ୍ରେ କେମିତି କରି ଧରିଥିଲି। ସେ ଆଉ ତାଙ୍କର ନଜର ନାହିଁ, ମୁଁ ତାଙ୍କୁ ପଇସା ମାଗିନି, ମୋତେ ଦିଅ, ମୁଁ ଭ୍ୟାନ୍ରେ ରଖିବି ବୋଲି। ମୁଁ କହିଲି ସିଏ ତ ପୁଅ ପିଲା ଲୋକ ରଖିଛନ୍ତି ଆଉ ମୁଁ କ'ଣ ଝିଅ ପିଲାଟା ରଖିବି କି? ସେ ସବୁ ପଇସା ଧରିଥିଲେ, ଦେଖିଲା ସିଏ ମୋତେ ଯେତେବେଳେ କହିଲେ ଆଉ ପଇସା ନାହିଁ, ସେତେବେଳେ ବସ୍ ବାଲାଙ୍କୁ ଚିଲେଇଲା ଆସିକି ସିଏ ଜଣେ ଓହ୍ଲେଇ ଗଲେ, ତାଙ୍କୁ କହିଲେ ସେଇ ଲୋକ ନେଇଥିବ ପତ୍ର, ସିଏ ଯେତେବେଳେ ଓହ୍ଲେଇ ଗଲାରେ ମୁଁ ଏଠୁ ଓହ୍ଲେଇ ପଡ଼ିଲି। ମୁଁ କହିଲି ବାବୁ ତ ଓହ୍ଲେଇ ପଡ଼ିଲେ, ମୁଁ ଓହ୍ଲେଇ ପଡ଼ିଲି, ଏତେ ପଇସା ଯାଇଛି ନା, ମୁଁ ଆଉ କେମିତି ଯିବି ତାଙ୍କ ସାଙ୍ଗରେ? ଏଠି ଓହ୍ଲେଇ ପଡ଼ିଲା ପରେ ଆଉ ଦେଖିଲା ସେ ପଇସା ନାହିଁ, ଯେ ସମାଜ ଶୁଣିଲେନି। କିସ୍ତି ଉଠେଇଥିଲି 2 ବର୍ଷ ସୁଜିବେନି ନ ଖାଇକି, ଆଜିକାଲି ତ ଲୋନ୍ କଥା ଜାଣୁଥିବେ, ଟଙ୍କା ଦେଲେ 2 ଟଙ୍କା ନେଉଛନ୍ତି। ମୁଁ ଖାଲି ସୁନା ଜିନିଷ, ମୋର 2-2ଟା ମାଇକିନା ଛୁଆ ବୋଲି ମୁଁ ଖାଲି ଜିନିଷ ମୁକୁଳିବାକୁ ଯେଉଁ କିସ୍ତି ଆଣିଥିଲି। ଆଉ ତ ଆମେ ଜାଣିନୁ।